ଗତ କ୍ଲାସରେ ଆମେ ତ୍ରିଭୁଜ ସମ୍ବନ୍ଧରେ ପଢ଼ିଥିଲେ, ବର୍ତ୍ତମାନ ଆମେ ତ୍ରିଭୁଜର ପରୀକ୍ଷଣରୁ ପ୍ରାପ୍ତ କେତେକ ସିଦ୍ଧାନ୍ତ ସମ୍ବନ୍ଧରେ ଆମେ ପଢ଼ିବା। ଦେଖ, ସିଦ୍ଧାନ୍ତ ନମ୍ବର ଏକ, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଯେକୌଣସି ତ୍ରିଭୁଜ ତୁମେ ନିଅ, ତାହାର ତିନି କୋଣ ଏ ବି ସିକୁ ମାପିକି ଦେଖିବ, ତାକୁ ମିଶାଇ ଦେଖିବ, ତିନି କୋଣର ସମଷ୍ଟି ନିଶ୍ଚିତ ଭାବରେ 180 ଡିଗ୍ରୀ ହେବ। ଏହା ଏକ ସିଦ୍ଧାନ୍ତ। ଏ ଆଉ ଏହାର ଗୋଟେ ଅନୁସିଦ୍ଧାନ୍ତ କ'ଣ ନା, ଦେଖ, ଏକ ତ୍ରିଭୁଜରେ ଅତି ବେଶୀରେ ଯଦି ସମକୋଣୀ ତ୍ରିଭୁଜ ଗୋଟେ ନେଉଛ, ତାହେଲେ ଯେକୌଣସି ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସମକୋଣ ଥିବ। ଯଦି ସ୍ଥୂଳକୋଣୀ ତ୍ରିଭୁଜ ତୁମେ ନେଉଛ, ତାହେଲେ ସେ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳକୋଣ ରହିଥିବ। କାହିଁକି ନା, ଗୋଟିଏ ସମକୋଣ 90 ଡିଗ୍ରୀ ହେଲେ ଅନ୍ୟ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେବ, ତେଣୁକରି ଏ କୋଣ ସି କୋଣ 90 ଡିଗ୍ରୀରୁ କମ୍ ହେବେ, ତେଣୁ ଗୋଟିଏ ମାତ୍ର 90 ଡିଗ୍ରୀ ରହିବ। ସେଭଳି ସ୍ଥୂଳକୋଣରେ ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକା ହେଲେ ଅନ୍ୟ ଦୁଇଟି କୋଣ 180 ଡିଗ୍ରୀରୁ ଫେଡ଼ିଦେଲେ ସେ 90 ଡିଗ୍ରୀରୁ କମ୍ ହେବେ, ହେଲା, ତେଣୁକରି ଗୋଟିଏ ମାତ୍ର ସ୍ଥୂଳକୋଣ ରହିବ, ବୁଝିହେଲା। ସେମିତି ସିଦ୍ଧାନ୍ତ ଦୁଇ, ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର ହୋଇଥାଏ। ଯେକୌଣସି ତୁମେ ତ୍ରିଭୁଜ ନିଅ, ତୁମେ ପରୀକ୍ଷା କରିକି ଦେଖିବ, ମୁଁ ଏଇଠି ଗୋଟେ ତ୍ରିଭୁଜ ନେଇଛି ଏ ବି ସି, ଏ ବି ସିରେ ଏ ବି ବାହୁ 5 ସେଣ୍ଟିମିଟର, ବି ସି ବାହୁ 6 ସେଣ୍ଟିମିଟର ଏବଂ ସି ଏ ବାହୁ 8 ସେଣ୍ଟିମିଟର। ଆମେ ସାଧାରଣତଃ ସ୍କେଲ୍ ଏବଂ କମ୍ପାସ୍ ସାହାଯ୍ୟରେ ତ୍ରିଭୁଜ ଅଙ୍କନ କରିପାରିବା। ଏହାକୁ ବିସିକି 6 ସେଣ୍ଟିମିଟର ନେଇ 5 ସେଣ୍ଟିମିଟର ଗୋଟେ ଚାପ କାଟିବା, ସିରେ 8 ସେଣ୍ଟିମିଟର ଗୋଟେ ଚାପ କାଟିବା, ଯେଉଁଠି ସେଇଟା ଛେଦ କରିବ ସେଇଟା ଏ ବିନ୍ଦୁ ନାମ ଦେବା, ଏ ବି ସି ତ୍ରିଭୁଜ। ତ ପରୀକ୍ଷା କରିକି ଦେଖିବ ତ୍ରିଭୁଜ ଅଙ୍କନ କରି ଯେ ଏ ବି ସିରେ ଏ ବି ବାହୁ ଯୁକ୍ତ ବି ସି ବାହୁ ଦୁଇ ବାହୁର ଦୈର୍ଘ୍ୟ ନିଶ୍ଚିତ ଭାବରେ ଏ ସି ବାହୁଠାରୁ ବଡ଼ ହେବ। ଦେଖ, 5 ସେଣ୍ଟିମିଟର 6 ସେଣ୍ଟିମିଟର 11 ସେଣ୍ଟିମିଟର ଇଜ୍ ଗ୍ରେଟର ଦେନ୍ 8 ସେଣ୍ଟିମିଟର। ସେଭଳି ବି ସି ବାହୁ ଓ ସି ଏ ବାହୁର ସମଷ୍ଟି 8 14 ସେଣ୍ଟିମିଟର ନିଶ୍ଚିତ 5 ସେଣ୍ଟିମିଟର ଅଧିକା ହେଉଛି। ସେହିଭଳି ଏ ବି ବାହୁ ଏବଂ ଏ ସି ବାହୁର ସମଷ୍ଟି 5 ସେଣ୍ଟିମିଟର ଯୁକ୍ତ 8 ସେଣ୍ଟିମିଟର 13 ସେଣ୍ଟିମିଟର, ତାହା ନିଶ୍ଚିତ ବି ସି ବାହୁଠାରୁ ଅଧିକ ହେଉଛି। ତେଣୁକରି ଏଠି ଆମେ ଜାଣିଲେ ଯେକୌଣସି ଦୁଇ ତ୍ରିଭୁଜର ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବଡ଼ ହେବ। ସେହିଭଳି ଭାବରେ ଅନୁସିଦ୍ଧାନ୍ତ ଆମେ ପାଇପାରିବା ଯେକୌଣସି ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁଠାରୁ କ୍ଷୁଦ୍ରତର ହେବ। ବଢ଼ିଆ କଥା, ଦେଖ, ଏଇଠି ଦୁଇଟା ବାହୁ ଅଛି 5 ସେଣ୍ଟିମିଟର 6 ସେଣ୍ଟିମିଟର, ସେମାନଙ୍କର ଅନ୍ତର କେତେ ସେଣ୍ଟିମିଟର, 6 ରୁ 5 ଗଲା 1, ସେ 8 ରୁ ସାନ। ସେଭଳି ଏଠି ଦୁଇଟା ବାହୁ ଅଛି 6 ସେଣ୍ଟିମିଟର 8 ସେଣ୍ଟିମିଟର, ତାଙ୍କର ଅନ୍ତର କେତେ ହେବ, 8 ରୁ 6 ଗଲା 2, 5 ରୁ ସାନ। ସେହିଭଳି ଭାବରେ ଆମର ଏଠି ଗୋଟେ ଅଛି 5 ସେଣ୍ଟିମିଟର 8 ସେଣ୍ଟିମିଟର, ତାଙ୍କର ଅନ୍ତର କେତେ ହେବ, 3 ସେଣ୍ଟିମିଟର, ସେ ନିଶ୍ଚିତ ତୃତୀୟ ବାହୁ 6 ସେଣ୍ଟିମିଟରରୁ ସାନ ହେବ, ବୁଝିହେଲା କି ନାହିଁ। ତେଣୁକରି ଏଠି ଆମେ ଦୁଇଟି ସିଦ୍ଧାନ୍ତ ପାଇଲେ। ତା'ପରେ ସିଦ୍ଧାନ୍ତ ନମ୍ବର 3, ଦେଖ, ଏକ ସମ ଦୁଇ ବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର ସମ୍ମୁଖୀନ କୋଣମାନଙ୍କର ପରିମାଣ ପରସ୍ପର ସମାନ ହୋଇଥାଏ। ମୁଁ କହିଛି ସମ୍ମୁଖୀନ କୋଣ ବା ଅପୋଜିଟ୍ ଆଙ୍ଗେଲ କାହାକୁ କୁହନ୍ତି, ଗୋଟେ ବାହୁର ଏ ବି ବାହୁର ଅପୋଜିଟ୍ ଆଙ୍ଗେଲ ସି ଆଉ ଏ ସି ବାହୁର ଅପୋଜିଟ୍ ଆଙ୍ଗେଲ ବି। ବର୍ତ୍ତମାନ ଏ ବି ସି ତ୍ରିଭୁଜ ଏକ ସମ ଦୁଇ ବାହୁ ତ୍ରିଭୁଜ, କାରଣ ଏହାର ଏ ବି ବାହୁ ସମାନ ଏ ସି ବାହୁ, ତେଣୁକରି ଏହି ଦୁଇ ବାହୁର ବିପରୀତ କୋଣ ବା ଅପୋଜିଟ୍ ଆଙ୍ଗେଲ ବି କୋଣ ଏବଂ ସି କୋଣ ପରସ୍ପର ସମାନ ହେବେ। ଏହା ଏକ ସିଦ୍ଧାନ୍ତ, ବୁଝିହେଲା। ତା'ପରେ ସିଦ୍ଧାନ୍ତ ନମ୍ବର 4, ସେଇ ସେଇ ସିଦ୍ଧାନ୍ତ 3ର ଅପୋଜିଟ୍ କ'ଣ ନା, ଯଦି କୌଣସି ତ୍ରିଭୁଜର ଦୁଇଟି କୋଣ ସମାନ ହୁଅନ୍ତି, ତାହେଲେ ସେ କୋଣ ଦ୍ୱୟର ଅପୋଜିଟ୍ ସାଇଡ଼୍ ବା ବିପରୀତ ବାହୁ ଦ୍ୱୟ ମଧ୍ୟ ପରସ୍ପର ସମାନ ହେବେ। ଦେଖ, ଏ ବି ସି ଗୋଟିଏ ତ୍ରିଭୁଜ ମୁଁ ନେଇଛି, ଏ କୋଣ ସମାନ ବି କୋଣ, ତେଣୁକରି ଏ କୋଣର ବିପରୀତ ବାହୁ କିଏ, ବି ସି, ଆଉ ବି କୋଣର ବିପରୀତ ବାହୁ କିଏ, ଏ ସି। ତାହେଲେ ଯଦି ଏ କୋଣ ସମାନ ବି କୋଣ ହୁଏ, ତାହେଲେ ଏ ସି ବାହୁ ସମାନ ବି ସି ବାହୁ ହେବ, ବା ଏହା ଏକ ସମଦ୍ୱି ବାହୁ ତ୍ରିଭୁଜ ହେବ, ବୁଝିହେଲା। ତାପରେ ଆମେ ଯିବା ସିଦ୍ଧାନ୍ତ ନମ୍ବର 5। ଦେଖ, ତ୍ରିଭୁଜର ବହିଷ୍ଠ କୋଣ କାହାକୁ କୁହାଯାଏ, ଯେକୌଣସି ତ୍ରିଭୁଜରେ ଯେକୌଣସି ଶୀର୍ଷବିନ୍ଦୁରୁ ଆମେ ଶୀର୍ଷବିନ୍ଦୁରେ ଆମେ ଦୁଇଟି ଶୀର୍ଷବିନ୍ଦୁ ଅନ୍ତର୍ଗତ କୋଣ ସଂଲଗ୍ନ ବାହୁଦ୍ୱୟକୁ ଯଦି ଆମେ ବଢ଼େଇ ଦେବା, ମନେ କରାଯାଉ ସି କି ଆମେ ବଢ଼େଇଦେଲେ ସି ଡି ଗୋଟେ ରଶ୍ମି, ଏବଂ ଏ ବି କି ଆମେ ବଢ଼େଇଦେଲେ ଏଇ ଗୋଟେ ରଶ୍ମି, ହେଲା, ତାହେଲେ ଆମେ ଦୁଇଟି ସ୍ଥୂଳକୋଣ ପାଇବା।
ଦେଖ ଏ ବି ଡି ଗୋଟେ ସ୍ଥୂଳକୋଣ ବି ଶୀର୍ଷ ବିନ୍ଦୁରେ ଆଉ ବି ସି ଡି ଇ ଗୋଟେ ସ୍ଥୂଳକୋଣ। ଲକ୍ଷ୍ୟ କର ସି ଡି ରଶ୍ମି ଏବଂ ଏ ଇ ରଶ୍ମି ପରସ୍ପରକୁ ଛେଦ କରୁଥିବାରୁ ଏଇ ଯେଉଁ ଦୁଇଟି କୋଣ ଆମେ ପାଇଲେ ସ୍ଥୂଳ ବହିସ୍ଥ କୋଣ ସେ ଦୁଇଟି ପରସ୍ପର ପ୍ରତିପକୋଣ ବା ସମାନ ହେବେ ବୁଝିହେଲା। ତେଣୁକରି ଲକ୍ଷ୍ୟ କର ଆମର ସିଦ୍ଧାନ୍ତ ନମ୍ବର ପାଞ୍ଚ ଏଇ ସ୍ଥୂଳ ବହିସ୍ଥ କୋଣକୁ ନେଇକି କୌଣସି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଥିବା ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସାଙ୍ଗେ ସମାନ। ଅର୍ଥାତ୍ ବର୍ତ୍ତମାନ ବି ବିନ୍ଦୁରେ ଯଦି ଗୋଟେ ବହିସ୍ଥ କୋଣ ଆମେ ଅଙ୍କନ କଲେ କ'ଣ ଏ ବି ଡି କୋଣ, ତାହେଲେ ଏ ବି ଡି କୋଣର ପରିମାଣ ସମାନ ଏ କୋଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ, ଅନ୍ତଃସ୍ଥ ତ୍ରିଭୁଜର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଏ କୋଣ ଯୁକ୍ତ ସି କୋଣ ସାଙ୍ଗରେ ସମାନ ହେବ। ବା ଏସ୍ ବି ଇ ଏ ବି ଇ ବହିସ୍ଥ କୋଣର ପରିମାଣ ସମାନ ସି କୋଣ ଯୁକ୍ତ ଏ କୋଣ ସାଙ୍ଗରେ ସମାନ ହେବ। କେମିତି ହେବ ତାକୁ ବଡ଼ କ୍ଲାସ୍ରେ ପରୀକ୍ଷା କରିପାରିବା ବା ମୁଁ ତାକୁ ମୌଖିକରେ କହିଦେଉଛି। ଦେଖ ବର୍ତ୍ତମାନ ଏ ବି ଡି କୋଣ ଯୁକ୍ତ ସି ବି ଏ କୋଣ ବା ବି କୋଣ ମିଶିକି କେତେ 180 ଡିଗ୍ରୀ, କାହିଁକି ଏ ପରସ୍ପର ସନ୍ନିହିତ ପରିପୂରକ ବୁଝିହେଲା। ତେଣୁ ଏଇ କୋଣ ସାଙ୍ଗରେ ଏଇ କୋଣ ମିଶିଲେ 180 ଡିଗ୍ରୀ ହେଉଛି, କିନ୍ତୁ ଆମେ ଜାଣିଛନ୍ତି ବି କୋଣ ସାଙ୍ଗରେ ଏ କୋଣ ଆଉ ସି କୋଣକୁ ମିଶେଇଲେ ବି 180 ଡିଗ୍ରୀ ହେବ, କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁକରି ବି କୋଣ ସାଙ୍ଗରେ ଏ କୋଣ ଯୁକ୍ତ ସି କୋଣ ମିଶିଲେ 180 ଡିଗ୍ରୀ ହେଉଛି, ବି କୋଣ ସାଙ୍ଗରେ ସ୍ଥୂଳ ବହିସ୍ଥ କୋଣ ଏ ବି ଡି ମିଶିଲେ ବି 180 ଡିଗ୍ରୀ ହେଉଛି। ତେଣୁକରି ଏ ବି ଡି ସ୍ଥୂଳ ବହିସ୍ଥ କୋଣଟି ଏ କୋଣ ଯୁକ୍ତ ସି କୋଣ ସାଙ୍ଗରେ ସମାନ ହେବ ବୁଝିହେଲା। ଆଜି ପାଇଁ ଏତିକି ଥାଉ, ତୁମେ ପର କ୍ଲାସ୍ରେ ଆମେ ଅନୁଶୀଳନୀ କରିବା।